ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ନେଇ ଆସିଛି ନୂଆ ନୂଆ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଏଥର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ଅଞ୍ଚଳରେ ସର୍ବାଧିକ ବୃଷ୍ଟିପାତ ହୁଏ? Option A Puri, option B Balasore, option C Bhadrak, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଦ୍ରକ। ଏଥର ପରବର୍ତ୍ତୀ ପ୍ରଶ୍ନ, ସଇଁତଳା କେଉଁ କାରଖାନା ପାଇଁ ପ୍ରସିଦ୍ଧ? ଅପସନ୍ ଏ ଗୋଳା ବାରୁଦ, ଅପସନ୍ ବି ଲୁହା, ଅପସନ୍ ସି ଝୋଟ, ଅପସନ୍ ଡି ଅଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଳା ବାରୁଦ। ଏଥର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲା ଓଡ଼ିଶାର ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? Option A Kalahandi, option B ଯୋଡ଼ା, option C Cuttack, option D Angul. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଳାହାଣ୍ଡି। ଏଥର ପରବର୍ତ୍ତୀ ପ୍ରଶ୍ନ, ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ସୁନନଦୀ, option B Baitarani, option C Brahmani, option D Budhabalanga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରାହ୍ମଣୀ। ଏଥର ପରବର୍ତ୍ତୀ ପ୍ରଶ୍ନ, ପଟ୍ଟଚିତ୍ର ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଅପସନ୍ ଏ ଦାହିସହି, option B Bhanpur, option C Raghurajpur, option D ଖପରାବଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରଘୁରାଜପୁର। ଏଥର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଅପସନ୍ ଏ 311ଟି, ଅପସନ୍ ବି 114ଟି, ଅପସନ୍ ସି 314ଟି, ଅପସନ୍ ଡି 344ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 314ଟି। ଏଥର ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଠ କଣ୍ଢେଇ ପାଇଁ କେଉଁ ସ୍ଥାନ ଓଡ଼ିଶାର ବିଖ୍ୟାତ? Option A Puri, option B Cuttack, option C Balasore, option D Bhadrak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁରୀ। ଏଥର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କରାଯାଇଛି? Option A Bhitarkanika, option B Chandaka, option C Khariar, option D Renuka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିତରକନିକା। ଏଥର ପରବର୍ତ୍ତୀ ପ୍ରଶ୍ନ, ଟିଣ କାରଖାନା ଓଡ଼ିଶାର କେଉଁଠାରେ ଅବସ୍ଥିତ? Option A Balasore, option B Angul, option C Talcher, option D Malkangiri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଲକାନଗିରି। ଏଥର ଶେଷ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ କେଉଁଠି? ଅପସନ୍ ଏ ଦ୍ୱାଦଶ, ଅପସନ୍ ବି ସପ୍ତମ, ଅପସନ୍ ସି ଏକାଦଶ, ଅପସନ୍ ଡି ଅଷ୍ଟମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏକାଦଶ।